ଜୀବନରେ ଯଦି କେବେ ଖରାପ ସମୟ ଆସିଲା କେବେ ଡରିବନି, କାରଣ ସେଇଟା ହେଲା ଠିକ୍ ସମୟ ଲୋକଙ୍କୁ ଚିହ୍ନିବାର। କିଏ ତମ ପାଖରେ ମାନେ ତମ ସାଙ୍ଗରେ କିଏ ଅଛି ଆଉ କିଏ ତମ ସହ ମିଛରେ ଛଳନାରେ ରହୁଥିଲା ହେଲା। କାରଣ ଏଇଟା ଗୋଟେ ସୁଯୋଗ ଥାଏ ଯାହାକି ତମକୁ ଜାଣିପାରିବ ଯେ କେଉଁ ଲୋକ ତମ ସାଙ୍ଗରେ ଅଛି ହେଲା। ଆଉ ଖରାପ ସମୟ ଯେଉଁ କହୁଛନ୍ତି ଲୋକ, ଖରାପ ସମୟ ବି ଲୋକକୁ ବହୁତ କିଛି ଜିନିଷ ଶିଖେଇକି ଯାଇଥାଏ ହେଲା। କାରଣ ଯାହା ପାଖରେ ପଇସା ନାହିଁ ତା ନିଜ ଲୋକ ବି ପର ହେଇଯିବେ, ଆଉ ଯାହା ପାଖରେ ପଇସା ଥିବ ତା ପର ଲୋକ ବି ନିଜର ହେଇଯିବେ। ଇଏ ହେଲା ପଇସାର ପାୱାର, ବୁଝିପାରିଲେ। ତ ଏମିତି କିଛି ଘଟଣା ମଧ୍ୟ ଘଟିଛି। ଆମ ଜଣେ ମଉସାଟି ଅଛନ୍ତି ରୁମ୍ ସାଇଡ଼୍ରେ, ଯାହାକି କାମ କରୁଛନ୍ତି ତାଙ୍କ ବୟସ ହେଲାଣି 60-65 ବର୍ଷ ହେଇଯିବ। ତ ସିଏ ଯେତେବେଳୁ ମାନେ ତାଙ୍କ ଟୋକା ବୟସରେ ପଇସା ପତ୍ର ଭଲ କମାଉଥିଲେ, ଇନକମ୍ କରୁଥିଲେ, ଆଉ ଯେତିକି ଆଉ ଭଲ ସାଙ୍ଗସାଥି ସହ ମଧ୍ୟ ଖର୍ଚ୍ଚ କରୁଥିଲେ, ଏହି ପ୍ରକାର ସବୁ ପଇସା ଇନକମ୍ କରୁଥିଲେ, ଖର୍ଚ୍ଚ ଚାଲିଥିଲା। ଏମିତି ସମସ୍ତେ ବନ୍ଧୁବାନ୍ଧବ ଥିଲେ, ସମସ୍ତେ ସାଙ୍ଗରେ ଭଲରେ ଥିଲେ। ତାପରେ ଯେତେବେଳେ ତାଙ୍କ ମାନେ ଗୋଟେ ଅସୁବିଧା ଏମିତି କ'ଣ ଗୋଟେ ପଡ଼ିଲା, ପ୍ଲସ୍ ତାଙ୍କ ଚାକିରି ମଧ୍ୟ ପଳେଇଲା ହେଲା। ଚାକିରି ପଳେଇଲା କ'ଣ ପୋର୍ଟରେ ଥିଲେ ଯେ ତାଙ୍କର ଏମିତି ଅସୁବିଧାରେ ଏମିତି ତାଙ୍କୁ ବାହାର କରିଦେଲେ, ଆଉ କ'ଣ ଗୋଟେ ଅସୁବିଧା ପଡ଼ିଲା। ତାପରେ ମାନେ ବାହାର କରିଦେଲା ପରେ ସେ ଘରେ ବସିଗଲେ। ସେଇ ସାଙ୍ଗସାଥିମାନଙ୍କ ପାଖକୁ ଯାଆନ୍ତି, ଆଗରୁ ଯେଉଁ ଯାଉଥିଲେ ତାଙ୍କ ପାଖକୁ ଯାଆନ୍ତି, ହେଲେ ସେତେ ଆଉ ସିଏ ମାନେ ତୁମକୁ ଇମ୍ପୋର୍ଟାଣ୍ଟ ଦେଲେନି। କି ଯେମିତି ଆଗରୁ ଯାଉଥିଲେ କି ଭାଇ ଭାଇ କହି ପଳେଇ ଆସୁଥିଲେ ପାଖକୁ, କି ଆଣେ ସେଟା ଡାକୁଥିଲେ, ସେଟା ତୁମକୁ ଇମ୍ପୋର୍ଟାଣ୍ଟ ଦେଲେନି କି ଏତେ ତୁମକୁ ମାନେ କଥାବାର୍ତ୍ତା ହେବା ବନ୍ଦ କରିଦେଲେ, ଏଇ ପ୍ରକାର ସେ କହୁଥିଲେ ଯାହା ହେଲା। ତାପରେ ଧୀରେ ଧୀରେ ମାନେ କେତେ ମାସେ 2 ମାସ ଘରେ ବସିବ, କେତେ ବସିବ, ଧୀରେ ଧୀରେ ଘରେ ବି କହିଲେ କି ଘରେ ବସିଲେ କରିବା କ'ଣ, କେଉଁଠି ଚଳିବା, କେମିତି କ'ଣ ଚଳିବା, ଏଇ ପ୍ରକାର ଦୁନିଆ ସମସ୍ୟା ଦେଖାଗଲା। ତା ଭିତରେ ନିଜ ଲୋକ ବି ପର ହେଇଗଲେ, ଆଉ ତାଙ୍କ ବନ୍ଧୁବାନ୍ଧବ ବି ଏତେ ଆଉ ଯିବା ଆସିବା କଲେନି କି କଥାବାର୍ତ୍ତା ଏତେ ବି ହେଲେନି, କାରଣ ପରିସ୍ଥିତି ବହୁତ ଖରାପ ହେଇଗଲା। କାରଣ ସମୟ ବହୁତ ବଳବାନ। ତ ସମୟକୁ ମାନେ ଚାହିଁଲେ ଗୋଟେ ଲୋକକୁ ବର୍ବାଦ କରିଦେବ, ଚାହିଁବ ଯଦି ଗୋଟେ ଲୋକକୁ କେଉଁଠି ନେଇ କେଉଁଠି ପହଞ୍ଚେଇଦେବ। ଆଉ ଆଜକୁ ସିଏ ମଧ୍ୟ ଆସି ଏଠି ୱେଲ୍ଡିଂ କଟର ଭାବରେ ମାନେ କଟିଂ କରୁଛନ୍ତି। ବାହାରେ ଆମର ଯେଉଁ ପ୍ଲେଟ୍ ପଡ଼ିଛି କଟିଂ କରୁଛନ୍ତି। ମଉସା ନାହାନ୍ତି, ନହେଲେ ଦେଖେଇ ଦେଇଥାନ୍ତି, ସେ କହିଥାନ୍ତେ। ତ ଭାଇ ସମୟ ଅଛି, ବଦଳି ଯାଅ, ନହେଲେ ସମୟ ତୁମକୁ ହିଁ ବଦଳେଇ ଦେବ ହେଲା। ଆଉ ନହେଲେ ତୁମକୁ ନିଜ ହିଁ ମାନେ ଡିସାଇଡ଼୍ କରିବାକୁ ପଡ଼ିବ କି ତୁମେ 60 ବର୍ଷ ଯାଏଁ ଖଟିବ, କି 70 ବର୍ଷ ଯାଏଁ ଖଟିବ ବାହାରେ, କି 30 ବର୍ଷ ଯାଏଁ ଖଟିବ ବାହାରେ। ତ ରହୁଛି, ଯେ ଭଲ ଲାଗିଥିବ ଲାଇକ୍ କମେଣ୍ଟ କରିବେ।